ସତର ତୁମ ଝିଅମାନଙ୍କ ପ୍ରେମକୁ ମାନିବାକୁ ପଡ଼ିବ। ପ୍ରଥମ ଦେଖାରେ କହିଦେଲେ ମୁଁ ତୁମକୁ ଭଲ ପାଉଛି। ନା ରେ ବାବା, ନା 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 ନା, ମୁଁ ସେମିତିକା ପୁଅ ନୁହଁ, ବୁଝିଲ? ମୋତେ ସେ ପ୍ରେମ ପ୍ରେମରେ କିଛି ଯାଏ ଆସି ନାହିଁ। ତୁମେ ତୁମ ରାସ୍ତାରେ ଯାଅ, ଆଉ ମୋତେ ମୋ ରାସ୍ତାରେ ଯିବା ପାଇଁ ଦିଅ, ଆଉ ତୁମ ସହସ୍ତରେ ବୃନ୍ଦକି ମୁଁ ଡାକ, ବୁଝିଲ? ଏ ଯାଏ ସେମାନେ କୁଆଡ଼େ ଚାଲିଯାନ୍ତି, କିଛି ବି ଖୋଜ ଖବର ନାହିଁ, ବୁଝିଲ? ପ୍ରଥମେ ଟାକେ ଡାକ। ମୁଁ ତ ତୁମକୁ ଭଲ ପାଉଛି, ଏଇଆ କହିବି। ଆଲୁଏ ତୁଳସୀ, ମୋ ପାଖକୁ ଆସ, ମୋ ହାତରେ ହାତ ଦେଇଦିଅ, ମୋ ଠୁରେ ଏମିତି ଏମିତି ଦେଇଦିଅ, ଏଇଆ କହିବି। ଆରେ ଯା ମ, ମୁଁ ଜାଣିନି ତୁମ ଝିଅ ମାନେ। ତୁମେ କାହିଁକି ମୋ ପ୍ରେମକୁ ଘୃଣା କରୁଅଛ? କ'ଣ କହିଲ? ତୁମ ପ୍ରେମକୁ ଘୃଣା କରିବିନି ତ ଆଉ କ'ଣ କରିବି? ତୁମ ପ୍ରେମକୁ ସ୍ୱୀକାର କରିବି। ଆରେ ଯା ମ, ଦରକାର ନାହିଁ ତୁମ ଭଳିଆ ଝିଅ, ଆଉ ଦରକାର ନାହିଁ ତୁମ ଭଳିଆ ପ୍ରେମ। ମୁଁ ଜାଣିନି ତୁମ ଝିଅମାନଙ୍କ ପ୍ରେମ। ପ୍ରଥମେ କହିବ, ଏ ଯୁବକ ତୁମ ଚେହେରାଟା ନା ଭାରି ସୁନ୍ଦର ଦିଶୁଛି, ଆଉ ଦ୍ୱିତୀୟରେ କହିବ, ତୁମ କଥାବାର୍ତ୍ତାଟା ନା ଭାରି ମଧୁର, ଆଉ ତୃତୀୟରେ ଅନ୍ୟ ପୁରୁଷ ଦେଖିଲେ ତାଙ୍କ ହାତରେ ହାତ ଦେଇ କହିବ, ମୁଁ ତୁମକୁ ଭଲ ପାଉଛି। ନା ନା, ମୁଁ ସେମିତି, ଆଉ ତୁମେ କେମିତିକା ଝିଅ କହିଲ? ସାଦା ସିଧା ଝିଅ, ମୁଁ କେମିତି ବିଶ୍ୱାସ କରିବି ତୁମେ ସାଦା ସିଧା ଝିଅ ବୋଲିକି? ଆଲୁ ଦେଖ, ଦେଖିବା ପାଇଁ ତ ଗୋଟିଏ ଈଶ୍ୱରଙ୍କର ଅବସର କିଛି ନୁହଁ ତୁମ ଆଗରେ। ଏଠି ଅନେକ ଯୁବକ ଅଛନ୍ତି, ଯାଅ କାହାକୁ ନା କାହାକୁ ଦେଖି ଗୋଟେ ବାହା ହେଇପଡ଼। ଦୁନିଆରେ ମୁଁ ଗୋଟିଏ ଯୁବକ ଅଛି, ଭଲ ପାଉଛ? ମୁଁ ବି ତ ତାକୁ ଭଲ ପାଉଛି, ମୋତେ ନା ତେ ବ୍ୟାଘ୍ର କବଳରୁ ସେଇ ଯୁବକ ରକ୍ଷା କଲେ ସାଙ୍ଗ। ସାତ କିଲ ସେ ଯୁବକ ହଲ ସାଙ୍ଗ, ଆମେ ତାଙ୍କୁ ଧନ୍ୟବାଦ କହିବା ପାଇଁ ଚାହୁଁଥିଲ। ସତରେ ନା କ'ଣ? ତାହେଲେ ଧନ୍ୟବାଦ ଜଣେଇଦେବା ନା ସାଙ୍ଗ। ଆପଣ ଆମ ଅପାକୁ ବଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲା ବାବା ହେଲା, ସେତିକି ଥାଉ, ଆଉ ସେମିତି ହାତ ଯୋଡ଼ିକି ମୋତେ ଲଜ୍ଜିତ କରୁନି। ଆରେ ସେଇଟା ତ ହେଉଛି ମୋର କର୍ତ୍ତବ୍ୟ। ଆଚ୍ଛା, ଆପଣଙ୍କ କର୍ତ୍ତବ୍ୟ, ତାହେଲେ ଠିକ ଅଛି। ଆଲୋ ଏ ସାଙ୍ଗ, ହ୍ୟାଲୋ, ଆଉ ଗୋଟିଏ କଥା ଜାଣିଛ ନା? କ'ଣ? ସେଇ ଯୁବରାଜକୁ ମୁଁ ଦେଖିଲା ପରଠୁ ମନେ ମନେ ଭଲ ପାଉଛିଲ ସାଙ୍ଗ। କେମିତି କହିବି, ଯେମିତି ହେଲେ ନିଶ୍ଚୟ କରି ତାକୁ। ଆଲୋ ଏ ଆଲୋ, କ'ଣ କଥା ହଉଛ? କହିଲି ପରା ମୁଁ ତୁମକୁ ତ ଭଲ ପାଉଛି, ସେଇ କଥାଟା ମୁଁ ସାଙ୍ଗମାନଙ୍କୁ କହିଦଉଛି। ତୁମେ ମୋତେ ଭଲ ପାଉଛ? ହଁ, ହେଲେ ମୁଁ କେମିତି ବିଶ୍ୱାସ କରିବି କହିଲ? ଯଦି ତୁମେ ମୁଣ୍ଡ ଗୋଟିଏ ସର୍ତ୍ତରେ ରାଜି ହେଇଯିବ, ତାହେଲେ ମୁଁ ଜାଣିବି ତୁମେ ବି ମୋତେ ଭଲ ପାଉଛ। କି ସର୍ତ୍ତ? ତୁମେ ଯାହା କହିବ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ତୁମ ସେଇ ସର୍ତ୍ତଟା। ହେଲେ ହଁ, ଦେଖ ତମେ କହିଛ ସର୍ତ୍ତରେ ରାଜି ହେଇଯାଇଛି, ଆଉ ପରେ କହିବନି ସେ ସର୍ତ୍ତରେ ମୁଁ ରାଜି ହେବିନି ବୋଲିକି। ଆଉ ଥରେ ଭାବିକି କୁହ, ମୋ ସର୍ତ୍ତରେ ରାଜି ନା ତୁମେ? ଆରେ ବାବା, ମୁଁ ତୁମ ସର୍ତ୍ତରେ ପୁରା ରାଜି। ତାହେଲେ ଠିକ ଅଛି, ସେ ସର୍ତ୍ତଟା ମୁଁ ଆଜି ତୁମ ଆଗରେ ପ୍ରକାଶ କରୁଛି। ପ୍ରକାଶ କରନ୍ତୁ ବୀର। ଯଦି ତୁମେ ମୋତେ ସର୍ତ୍ତରେ ଭଲ ପାଉଛ, ତାହେଲେ ଏକ ଯାଏ 20 ଥର ଉଠ ବସେଇ ପାରିବ? ରୁହ, ମୁଁ ତୁମକୁ ଭଲ ପାଉଛି, ଆଉ ମୋ ଭଲ ପାଇବାକୁ ବାଜି ରଖି ମୁଁ 1 ରୁ 20 ପର୍ଯ୍ୟନ୍ତ କାନ ଧରିକି ଉଠ। ତମେ ସତ କହୁଛ? ସତ କହୁଛି ମୁଁ। ଦେଖିବା କେମିତି 1 ଯାଏ 20 ଥର ଉଠ ବସଉଛ। ଠିକ ଅଛି, ତାହେଲେ ଚାଲ। ତୁମ ବି ସତରେ ମୋତେ ଭଲ ପାଉଛ। ଆଲୋ ହ,
জানিছ না যেতেবেলে মো তুমি প্রথম থাকে সে উদ্যান কূলরে দেখি দেলি না মু মনে মনে তুমি বহুত ভাল পাচ্ছি আজ তুমি গল মোর আইগলি তোমার জানিছ না আলুহি এই দেখ সেই আম প্রেমক দেখি সেই আকাশের চড়ে এ ফুলের যায় সে ফুল কেমিতি উড়ি উড়ছন্তি রূপ সে গোরে প্রিয়া মোহরা সাথী তুমি সাত জন্মর তুমি মো মুঝে তোমরা